ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆମ ଫିସ୍ଟା କେମିତି କଟିଲା। ଏପଟେ ଫାଷ୍ଟ ଆମେ ଆସି ଦେଖିଲୁ ଚିକେନ୍ ମ୍ୟାରିନେଟ୍ ହେଉଛି। ମ୍ୟାରିନେଟ୍ ପରେ ଏପଟେ ଚାଉଳ ମଧ୍ୟ ଧୁଆ ସରିଲାଣି, ଆଳୁ ମଧ୍ୟ କଟା ସରିଲାଣି, ଏପଟେ ଚୁଲି ଖୋଳା ବି ସରିଲାଣି, ଏପଟେ କୋବି ଚିଲି ପାଇଁ କୋବି ମଧ୍ୟ କଟା ସରିଲାଣି, ତାପରେ ଆଳୁ ଭଜା ସରିଲା, ପିଆଜକୁ ମଧ୍ୟ ଭଜା ସରିଗଲା, ତାପରେ ଫୁଲକୋବି ମଧ୍ୟ ଏପଟେ କଟା ସରିଗଲା। ତାପରେ ଚାଲୁ ଆମେ କିଛିଟା ଫଟୋସୁଟ୍ କରିବା ପାଇଁ। ଫଟୋସୁଟ୍ ସରିଲା ପରେ ଆମେ ଆସିକି ଦେଖିଲୁ ଏପଟେ ଆମ ପାଣି ମଧ୍ୟ ଫୁଟି ସାରିଲାଣି, ଚିକେନ୍ ଗ୍ରେଭି ମଧ୍ୟ ରେଡ଼ି ହେଲାଣି, ଏପଟେ ଚାଉଳ ବି ହେଇସାରିଲାଣି, ଗ୍ରେଭି ବି ପୁରା କମ୍ପ୍ଲିଟ୍ ହେଇସାରିଲାଣି। ତାପରେ ବିରିୟାନୀ ଦମ୍ ଦିଆହେବ। ଏପଟେ ଦମ୍ ଦିଆହେବା ଭିତରେ ଆମେ ଅନେକ କାମ ପରେ ଥକି ପଡ଼ିଥିବାରୁ ଟିକେ ଥଣ୍ଡା ପିଇଦେଲୁ। ଏପଟେ ଆମ ବିରିୟାନୀ ଦମ୍ ଦିଆ ମଧ୍ୟ ହେଇଗଲା। ତାପରେ କୋବି ଚିଲି ପାଇଁ କୋବି ଏପଟେ ତେଲ ଗରମ ହେବା ବେଳକୁ ଆମେ ସାଲାଡ଼ ମଧ୍ୟ କାଟିଦେଲୁ। ସାଲାଡ଼ ସାରିଲା ପରେ ଚିଲି ମଧ୍ୟ ରେଡ଼ି ହେଇଗଲା। ତାପରେ ପେଟେ ଖାଇଲୁ। ପେଟେ ଖାଇସାରିଲା ପରେ ସାଙ୍ଗମାନଙ୍କ ସହିତ କିଛିଟା ଫଟୋ ସୁଟ୍ କଲୁ। ତାପରେ ଘରକୁ ଫେରିଲୁ। ରହିଲି। ଜୟ ଜଗନ୍ନାଥ।